मुकुल चोरी शानदार ଆକର୍ଷଣ ମୁକୁଲ ଚୋରୀ ଲକ୍ଷ୍ନୌର ହିରୋ କୋଲକାତା ନାଇଟ୍ ରାଇଡର୍ସକୁ ଘରେ ହରେଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ହଁ ସାଙ୍ଗମାନେ କାଲି କୋଲକାତା ନାଇଟ୍ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଲକ୍ଷ୍ନୌ ଟସ୍ ଜିତି ବୋଲିଂ ନେଇଥିଲା। କୋଲକାତା ମଧ୍ୟରୁ ଅଜୟ କେନି ପ୍ରଥମେ ବ୍ୟାଟିଂ କରିଥିଲେ। ସେ 41 ରନ୍ ମାରିଥିଲେ। ସେଥିରେ ସେ 4ଟି ଛକା ଓ 5ଟି ଚାରି ମାରିଥିଲେ। ଫାଇନାଲି ବି 2ଟି ଚୌକା ମାରି ପ୍ରିନ୍ସ ୟାଦବଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ଅଖିରତୁ ରଘୁବଂଶୀ ଆସି 45 ରନ୍ ମାରିଥିଲେ। ସେ ସେଥିରେ 4ଟି ଛକା ଓ 3ଟି ଚାରି ମାରିଥିଲେ। ପରେ ସେ ସିଦ୍ଧାନ୍ତଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ ଆସି ମଧ୍ୟ ଅଭିଷେକଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ତାପରେ କ୍ୟାମରନ୍ ଗ୍ରୀନ୍ ଆସି 32 ରନ୍ ମାରିଥିଲେ ଓ ରୋୱେନ୍ ପୋଲ୍ ମଧ୍ୟ 39 ରନ୍ ମାରିଥିଲେ। ତ ତାଙ୍କେ ଦୁଇ ଜଣ ଟିମ୍ ସ୍କୋରକୁ ଆଗକୁ ବଢ଼ାଇଥିଲେ। 181 ରନ୍ରେ 4 ୱିକେଟ୍ ହରାଇ କୋଲକାତା ନାଇଟ୍ ରାଇଡର୍ସ ପିଟିଥିଲା। ତାପରେ ବୋଲରରେ ଡିଗ୍ବେସ୍ ରାଠି ଗୋଟେ ୱିକେଟ୍, ପ୍ରିନ୍ସ ୟାଦବ ଗୋଟେ ୱିକେଟ୍, ସିଦ୍ଧାର୍ଥ ଗୋଟେ ୱିକେଟ୍, ଅଭିଷେକ ଗୋଟେ ୱିକେଟ୍ ନେଇଥିଲେ। ଭାଇ ସବସ୍କ୍ରାଇବ କର ଏଣ୍ଡ ଲାଇକ୍ କର। ଟିମ୍ ସୁପର ଜାଏଣ୍ଟ ପକ୍ଷେ ଏଡେନ୍ ମାର୍କର ମିଚେଲ ମାର୍ସର ଓପନିଂ କରିଥିଲେ। ଏଡେନ୍ ମାର୍କର 22 ରନ୍ ଆଉ ମାର୍କର 15 ରନ୍ ମାରିଥିଲେ ଓ ଦିଲକ କାହାଙ୍କ ଭୈରବ ଆରର ବଲରେ ଆଉଟ୍ ହୋଇଯାଇଥିଲେ। ତାପରେ ଆୟୁଷ ବଦାନି ଆସି ମ୍ୟାଚକୁ ଆଗକୁ ନେଇଥିଲେ। ସେ 54 ରନ୍ ମାରିଥିଲେ। ତାପରେ ସେ ବି କାର୍ତ୍ତିକ ଟାଇଗରଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ତାପରେ ମୁକେଶ ଚୌଧୁରୀ ଆସି ଟିମ୍କୁ ଆଗକୁ ବଢ଼ାଇଥିଲେ ଓ 54 ରନ୍ ମାରି ଏ ମ୍ୟାଚ୍ ଜିତେଇ ଦେଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ।